ସରିବୁ ତଳଗଡ଼ ପାସ୍ କରିବୁ ଏବେ। ମାନେ ଦେଖିଲେ ରୋଡ ମାନେ ଷ୍ଟେସନ କ'ଣ ଗୋଟେ କୁହନ୍ତି ଏପଟ ପ୍ଲେସ୍ ଆସିବ ଅଲଗା ପ୍ରକାର ମାନେ ଏରିଆ ଦେଖନ୍ତୁ। ଆଉ ଏପଟ ତ ଏଠି ମୟୂର ହେରିକା ସବୁ ଇଏ ହେଉଛନ୍ତି। ମାନେ ମୟୂର ଚାରିଟା ଟାଇମ୍ରେ 4ଟାରୁ 6ଟା ଟାଇମ୍ରେ ତଳଗଡ଼ରେ ଏବେ ପହଞ୍ଚିଗଲୁ। ଆଉ ଏଠି ବି ଭଲ ମନ୍ଦିରଟା ଅଛି ସିଦ୍ଧେଶ୍ୱର ମନ୍ଦିର। ମାନେ ଭଲ ମନ୍ଦିର ମାନେ ସବୁବେଳେ ଲୋକ ଯିବା ଆସିବା କରନ୍ତି ସେ ମନ୍ଦିରକୁ। ମନ୍ଦିର ଦେଖ ଏଇ ବାହାରୁ ଯଦି ଦେଖାହେଉଛି ତ ମୁଁ ଦେଖଉଛି ବାହାରୁ ଗୋଟେ ଦେଖାଯାଉଛି। ମୁଣ୍ଡଳଟି ପହଞ୍ଚିଗଲୁ ଏବେ। ଦେଖ ମାନେ ପାଣିଟା କେତେବେଳେ ବାହାରୁଛି ଦେଖ ବ୍ରିଜରୁ। ମାନେ ଯଦି ବାଇଚାନ୍ସ ଯିଏ ପଡ଼ିଲେ ସେ ଆଉ ରହିବନି ଏଠି। ଯାଇକି ଆମ ନରାଜ ବ୍ୟାରେଜରେ ତଣ୍ଡି ଅଛି। ଦେଖ ପାଣିଟା ଦେଖ ନରାଜ ତଣ୍ଡି ଅଛି। ତଣ୍ଡି ଅଛି ବୋଲି ଚୋଡ଼ ହେଉଛି। ମୁଣ୍ଡଳ ଟିକେ ପହଞ୍ଚିଲୁ। ଆଗକୁ ଚାଲନ୍ତୁ ଯିବା ପାଇଁ ଆଗକୁ। ବଙ୍ଗଦୋଳି ବ୍ୟାରେଜ ଦେଖ ମାନେ ପାଣି କେତେ ଅଛି। ଫୁଲ ପାଣି ଦେଖ। ଫୁଲ ପାଣି ଏଠି ସୋନୁ ପହଁରିବାକୁ ଯାଇଥିଲା ଥରେ। ବର୍ଷା ଅଛି ବୋଲି ପାଣିଟା ବଢୁଛି ନହେଲେ ମାନେ ପାଣିଟା ପାଣି ପଡ଼ିବ ମାନେ ବର୍ଷା ଆଜ୍ଞା ଅଛି ମାନେ ଚକା ବି ବାଇଚାନ୍ସ ଖସି ପାରେ। ନାଇଁ ବହରୁ କାମ ଆଉ ଏବେ ଚାଲିଲୁ ଏପଟ ସାଇଡରେ ମାନେ ମୁଣ୍ଡଳି ଏପଟେ ଗାଁ ନା ଆଡ଼େ ଜାଣିନୁ କିନ୍ତୁ ସାଇଡ ବ୍ୟାକଗ୍ରାଉଣ୍ଡ ଦେଖିଲେ ଭଲ ଲାଗୁଛି। କୋଉ ଗାଁ ବଟି ଆଉ ଏ ଭଗିପୁରରେ ପହଞ୍ଚିଗଲୁ ଆମେ। ଆଉ ଭଗିପୁରରେ ପହଞ୍ଚିଲୁ ଆହୁରି ତଥାପି ଟାଇମ୍ ଲାଗିବ। ଭଗିପୁର ପରେ ଗହଳ ମାନେ ଖରା ବି କମିଲାଣି ଏବେ ମାନେ ବ୍ୟାକଗ୍ରାଉଣ୍ଡରେ ବି ଭଲ ବି ଆସୁନି। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଗଳବାଙ୍କ କ୍ରସ୍ କରିଦେଲୁ। ଆଉ ଏତେ ପାଥପୁର ଯିବୁ। ଗଳବାଙ୍କ କ୍ରସ୍ ସଇଲା। ପୁରା ଜଙ୍ଗଲ ପୁରା ଜଙ୍ଗଲ ଟାଇପ୍ର ମାନେ ପୁରା ଇଏ ଜାଗା ଯିବାକୁ ଦେଖ ପୁରା ଜଙ୍ଗଲ ଟାଇପ୍। ରାତିରେ ଯିଏ ଆସିବ ବାଇଆ ହେଇଯିବ। ଆଉ ଦେଖ ସାଇଡର ବ୍ୟାକଗ୍ରାଉଣ୍ଡ ଗୁଡ଼ା ଦେଖ ପାହାଡ଼ ଏପଟେ ତ ପାଣି ଜମି ଜମି ଯାଇଛି ଟୋଟାଲ ଏଠି। ଆଉ ମାନେ ଖରାଟା ମାନେ 4ଟା ବେଳକୁ ଆମେ ବାହାରିକି ଯେତେବେଳେ ଆଇଲୁ ଖରା ମରା କିଛି ହଉନଥିଲା। ଏବେ ଦେଖ ଖରାଟା ବି ହେଲା ଏଥର ଦୋକାନ ନାଇଁ। ଆଉ ବର୍ଷା ତ ଉଠେଇଛି। ବର୍ଷା ହେଇପାରିଲେ ବର୍ଷା ଯଦି ହେଲା ବାଇଚାନ୍ସ ଗଲୁ ସବୁ ଫୋନ୍ ଫୋନ୍ ସବୁ ଟୋଟାଲ ନଷ୍ଟ ହେବ। ଆଉ ଘରକୁ ଆସିବୁ ସେମିତି ଜଷ୍ଟ ସେମିତି ବି ଆସିବୁ ଘରକୁ। ଆଉ କିଛି କରିହେବନି। ଆଉ ବ୍ଲଗ୍ଟା ଯିବ ଆଉ ବେକାର ଯିବ। ଆଜି ଦିନଟା ବ୍ଲଗ୍ ଯିବ ଟୋଟାଲ। ଆଉ ଦେଖ ଆମ ବଳିଆ ଇନଷ୍ଟା ଆଇଡି ତାଙ୍କର ମୁଁ ପଠେଇ ମେନସନ୍ କରିଦେବି ଏଥିରେ ଆଇଡ଼ିରେ। ଆଉ ଦେଖ ଆଉ ଆମେ ଏବେ ପହଞ୍ଚିଗଲୁ ପାଣ୍ଡବ ପୋଖରାରେ ପହଞ୍ଚିଗଲୁ। এই ଦେଖ ପାଣ୍ଡବ ପୋଖରା ପାହାଡ଼। ଆଉ ଏବେ ଚାଲି ଚାଲି ଯିବାକୁ ପଡ଼ିବ ବୋଧେ ଏବେଠୁ 1 କିଲୋମିଟର 2 କିଲୋମିଟର ଗୋଟେ ଚାଲିବାକୁ ପଡ଼ିବ ବୋଧେ। ଏରୋପ୍ଲେନ୍ ଆଗରେ ଭଲ ନା ସିଧା ଲ୍ୟାଣ୍ଡ କରିଥିଲା ଉପରେ। ଚାଲି ଚାଲି ଯିବାକୁ କାଟ ହେଲାଣି ଦେଖିଲ। ବହୁତ ଟାଇମ୍ ଲାଗିଲ। ଏବେ ଏ ଗଞ୍ଜାଗୁରା ଗୁରା ସବୁ ଗଞ୍ଜାଗୁରା ଚାରିଆଡ଼େ ସେ ଜଙ୍ଗଲ ଭଳିଆ ଦେଖାଯାଉଛି ସମସ୍ତେ। ଚାଲ ଦେଖିବା ଆଗକୁ ଆଉ କ'ଣ ଦେଖାଯାଉଛି ଦେଖିବା।
आगे बाघ बोधे ठिया बाघ ठिया जंगल दुल छटा मैंने देखो डर भितर देख खाली जंगल पूरा छाड़ी पड़ो। हाय भाई आइला टे हेल्प कर आमको टे आगे चलू उपरकू जाऊँ मैंने ये तो हालिया लगे आउ किसी समय पर खाली आउ हालिया लगे तू मुतबू ये टाइम मुतबू झाड़ा पड़ू ना आउ कौन करूँ भाई मैंने देखो ये दीटा मैंने आई कड़े ये कौन कर देखो देख आटा कौन कर आस आस आउ लेट कर टाइम हो गला आउ टाइम लगे जा उपरको Oh my God! आज जल्दी आस बे आइलु हेरी पाखापाखि जगह को आइलु हेरी ऊपर चढ़ी पहाड़ उपरटा चढ़ी लोक भी मैंने लोक मैंने भी आई मैंने सी आइले टाइम बहुत टाइम आगुरी आइले जाऊँ आम उपरको जगह देख तल जगह देख मैंने चढ़ी चढ़ी आऊँ ऊपर जगह देख के आस देख मैंने तल बैकग्राउंड के देखा देख देख तीनटा माकड़ ऊपर चढ़ुंट पेटे पेटे गुरुणी गुरुणी चढ़ुची बागेई जा हल्के जा भाई देख पूरा पहाड़ माने कटा हो मैंने टोटाल कर देखो देख भाई हाली आइलानी पिलाटा आ किसी ना धीरे भाई लाइक शेयर सब्सक्राइब करदे भाई एत कष्ट कर आईचु आउ जगह देख कि लगुच जगह देखु जगह देख कि लगुच जगह पूरा देख कि लगुच जगह जगह के देख ये पांडव जो बोलते तो कालिया भटारी बोलते सॉरी जान नी आगे पहुँच गलु मैंने झाड़ नाड़ बोई पूरा मैंने आउ ना किसी देहरे मैंने गला बेलू ये आइला चढ़ला तो ये लगे गला बेलू के लगे आ फिल्ड जना पड़नी जगह देख हाईलैंड ऊपर पहुँच गलु हाईलैंड ऊपर पहुँच गलु आउ कह ना माने चलला जी माने ये लगे कष्ट लगे ओल्ला जी लगे कष्ट जगहटा बहुत सुंदर बहुत बढ़िया ये जगहटा निच देखिए जगहटा
ରାତି ହେବାକୁ ଗଲାଣି ତଳେ ପୁଣି ଯାଇକି ପହଞ୍ଚାର ଅଛି ନା। ଆଉ ଭାଇର ନ୍ୟୁ ଆଇଡି ଟିକେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ ଟିକେ ଭାଇକି। ଆଉ ଜାଗାଟା ତ ଦେଖିଲ କେମିତି ଅଛି, ପୁରା ଭଲ ଲାଗୁଛି ଜାଗାଟା। ଦେଖନ୍ତୁ ସବୁଆଡ଼େ ଦେଖନ୍ତୁ, ମାନେ ଇଏ କରି ଦେଖନ୍ତୁ। ଆଉ କମ୍ପଲସରି ଜାଗାକୁ ନେଇ ଆସନ୍ତୁ, ବାକି ଲାଇନ୍ ରୋଡ଼କୁ ଆସନ୍ତୁ। କମ୍ପଲସରି ଜାଗା ଦେଖିବ, ମାନେ ରୋଡ଼ ପରେ ଆଇଲା ବେଳେ ଦେଖିବ ବାକି ଲାଇନ୍ ରୋଡ଼ ସେପଟଟା ଜାଗା ନା ପାଣ୍ଡବଖରା, ଜାଗା ନା ପାଣ୍ଡବଖରା। କମ୍ପଲସରି ଆସନ୍ତୁ ଜାଗାକୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ସବୁ କରନ୍ତୁ। ଅଲ୍ ଦ ବେଷ୍ଟ। ଏଇଠୁ ଭିଡ଼ିଓଟା ରଖୁଛି। ବାଏ ବାଏ ଅଲ୍ ଦ ଫ୍ରେଣ୍ଡସ୍।